ଢେଙ୍କାନାଳ ଜିଲ୍ଲା ଚାଉଳିଆ ଗାଁରେ ଗୁଳିମାଡ଼ରେ କନେଷ୍ଟବଳଙ୍କ ମୃତ୍ୟୁ ଘଟିଛି। ସାମାନ୍ୟ ବଚସାକୁ ନେଇ ଏପରି ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି। ଢେଙ୍କାନାଳ ଜଣେ ଯୁବକଙ୍କ ସହ କନେଷ୍ଟବଳଙ୍କ ଯୁକ୍ତିତର୍କ ହେବାରୁ ଯୁବକ ଜଣକ ଉତ୍ତେଜିତ ହୋଇ କନେଷ୍ଟବଳଙ୍କୁ ଗୁଳିଚାଳନା କରିଥିଲେ। ସଙ୍ଗେ ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲେ। ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ କନେଷ୍ଟବଳଙ୍କୁ କଟକ SCB ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ମୃତ କନେଷ୍ଟବଳଙ୍କ ନାମ ହେଉଛି ରାମ ସାହୁ। ମୃତ କନେଷ୍ଟବଳ ଜଣକ ହେଉଛନ୍ତି ରାମ ସାହୁ। ସେ ଇଣ୍ଡିଆନ୍ ରିଜର୍ଭ ପୋଲିସ କାର୍ଯ୍ୟରତ ଥିଲେ। ମିଳିଥିବା ସୂଚନା ଅନୁଯାୟୀ ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଚାଉଳିଆ ଗାଁରେ ମେଳା ଚାଲିଥିଲା। ସୁରକ୍ଷା ଦୃଷ୍ଟିରୁ ସେଠାରେ ଢେଙ୍କାନାଳ ପୋଲିସ ପକ୍ଷରୁ ସୁରକ୍ଷାକର୍ମୀ ମୁତୟନ କରାଯାଇଥିଲା। କିଛି ଯୁବକ ଉକ୍ତ ମେଳାରେ ବୁଲୁଥିବା ବେଳେ କୌଣସି କାରଣ ନେଇ କନେଷ୍ଟବଳଙ୍କ ସହ ସେମାନଙ୍କ ଯୁକ୍ତିତର୍କ ହୋଇଥିଲା, ଫଳରେ ସେମାନଙ୍କ ମଧ୍ୟରୁ ଜଣେ ଯୁବକ ତାଙ୍କ ପାଖରେ ଥିବା ବନ୍ଧୁକ କାଢ଼ି କନେଷ୍ଟବଳଙ୍କୁ ଗୁଳି ଚଳାଇଥିଲେ। ଗୁଳିଟି କନେଷ୍ଟବଳଙ୍କ ଡାହାଣ ପଟ କାନ୍ଧରେ ବାଜିଥିବା ବେଳେ ସେ ଗୁରୁତର ଭାବେ ଆହତ ହୋଇଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା।